ଦିନ ଥିଲା ଆସନ୍ନ କୃଷ୍ଣ ଚତୁର୍ଦ୍ଦଶୀ ଆଉ ମୁଁ ସଜବାଜ ହେଇ ବାହାରିଛି ମୋ ଶାଶୁଘର ଗାଁରେ ପ୍ରଥମ ଥର ପାଦ ଦେବା ପାଇଁ। ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ସେଇ ଗାଁରୁ, ଢେଙ୍କାନାଳର ଧଳପୁର ଗାଁରେ ପହଞ୍ଚି ଆଗେ ଆମେ ମୋର ଶାଶୁଘରର ଆମୂଳଚୂଳ ବୁଲିବାକୁ ଲାଗିଲୁ। ଘରର ମୁଖ୍ୟ ସୌନ୍ଦର୍ଯ୍ୟ ଏ ତୁଳସୀ ଗଛ, ଯାହାକୁ ଦେଖି ଆଗ ମୁଁ ମୁଣ୍ଡିଆଟି ମାରି ପକେଇଲି। ତାପରେ ମୁଁ, ମୋ ମାମା ଆଉ ମୋ ମା, ମାନେ ମୋ ଶାଶୁ ମା, ମିଶି ବାଡ଼ି ବଗିଚା ବୁଲିବାକୁ ଲାଗିଲୁ। ବାଡ଼ିରେ ଥିଲା ଗୋଟିଏ କାଗେଜି ଲେମ୍ବୁର ଗଛ। ତାକୁ ଦେଖି ମୁଁ ମାଙ୍କଡ଼ ଭଳିଆ ଡେଇଁ ଦିଟା ଲେମ୍ବୁ ତୋଳି ଆଣିଲି। ୟା ଭିତରେ ମୋ ମା ଜରି ଦେଖେଇଦେଲେ ଆଉ ମୁଁ ଲେମ୍ବୁକୁ ଟପ୍ ଟପ୍ ପୁରେଇ ଦେଲି। ଆମକୁ ଦେଖି ମୋ ମାମା ତାର ଆଙ୍କୁଡ଼ି ତୋଳାର ଦକ୍ଷତା ଟିକେ ଦେଖେଇଦେଲା। ତାପରେ ମୁଁ ଲାଲ ଟୁକ୍ ଟୁକ୍ ସାଧବ ଉପରେ ଏପଟ ସେପଟ ହେଇଯାଇ ପହଞ୍ଚିଲି ବାଡ଼ି କୂଅ ପାଖରେ। କଣ ଅଛି କିରେ? ଏହେ, ପଡ଼ିଯିବି। ନାଇଲୋ ମା, ମୁଁ ତଳକୁ ଯାଏ ହାରି। ଆଉ ତାପରେ ମୁଁ ବୁଲି ବୁଲି ଯାଇ ପହଞ୍ଚିଲି ଗାଁ ପୋଖରୀରେ। ଇସ୍, କି ଥଣ୍ଡା ଥଣ୍ଡା ପାଣି ଲୋ! ମାମା, ମୋ ଶାଶୁଘର କୋଉଟା? କେମିତି ଲାଗୁଛି ତତେ ମୋ ଶାଶୁଘରକୁ ଆସିକି? ବହୁତ ବଢିଆ ଲାଗୁଛି। ଚାଲ, ମନ୍ଦିର ଯିବା। ସେଠୁ ଆମେ ଯାଇ ପହଞ୍ଚିଲୁ ଗାଁ ଶିବ ମନ୍ଦିରରେ। ପ୍ରତି ମାସର କୃଷ୍ଣ ଚତୁର୍ଦ୍ଦଶୀରେ ଗାଁରେ ହୁଏ ଭୋଲେ ବାବାଙ୍କର ଆରାଧନା। ପ୍ରତ୍ୟେକ ଘର ନିଜ ପାଳି ଅନୁସାରେ କରନ୍ତି ପୂଜା। ଏଥର ପାଳି ଥିଲା ମୋ କକେଇ ଶ୍ୱଶୁରଙ୍କର। ତ ଭୋଲେ ବାବାଙ୍କୁ ମୁଣ୍ଡିଆଟେ ମାରି ମୁଁ ଚାଲିଲି ଟିକେ ଦୋଳି ଖେଳିବାକୁ। ଇସ୍, କ'ଣ କଲା ସେ! ପବନ ସୁଲୁ ସୁଲୁ ସାଙ୍ଗକୁ ମନ କୁଲୁ କୁଲୁ। ସନ୍ଧ୍ୟା ଆଳତି ସରିଲା ପରେ ଟିକେ ବିଜ୍ଞ ଗୁରୁଜନଙ୍କ ଚର୍ଚ୍ଚାରେ ସାମିଲ ହେଇ ଶୁଣିଲି ଠାକୁରଙ୍କର କଥା। ତାପରେ ଘରକୁ ଆସି ପକେଇଲି ଟିକେ ମୁରୁଜ। ଠାକୁର ଆସିବେ ନା ଘରକୁ? ପୁରା ପରିବାରଟା ଥିଲୁ ଠାକୁରଙ୍କ ଅପେକ୍ଷାରେ। ଝିପିଝିପି ବର୍ଷା ସହ ଆଗେ ଆଗେ ନନ୍ଦିଗଣ ଓ ତାଙ୍କ ପଛେ ପଛେ ତାଙ୍କ ପ୍ରଭୁ ମହାଦେବ ଆଗେଇ ଆସିଲେ ମୋ ଲକ୍ଷ୍ମଣ ପରି ଦିଅର ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ। ଆଉ ତାପରେ ଘରେ ଆରମ୍ଭ ହେଲା ପୂଜାର ସମସ୍ତ ବିଧି। ଘରର ସ୍ତ୍ରୀ ଲୋକମାନେ ଭକ୍ତି ଭାବରେ ଠିଆ ହେଇ ହୁଳହୁଳି ନାଦର ସହିତ ଶିବଶମ୍ଭୁଙ୍କୁ କରିଲେ ସ୍ୱାଗତ। ଗୋଟିଏ ପଟେ ପୂଜାର ମନ୍ତ୍ରପାଠ ତ ଆଉ ଗୋଟେ ପଟେ ସଂକୀର୍ତ୍ତନ ମଣ୍ଡଳୀଙ୍କର ଖଞ୍ଜଣି ମାଡ଼, ଆଉ ସେପଟେ ଚାଲିଥିଲା ଦେଶର ହିତାକାଂକ୍ଷୀମାନଙ୍କର ହାଇ ଲେଭେଲ ମିଟିଂ। ଆଳତି ନେଇ ସାରିଲା ପରେ ଆମେ ଯାଇ ପହଞ୍ଚିଲୁ ପୁଣି ଥରେ ମନ୍ଦିରରେ। ମନ୍ଦିର ଭିତରେ ଚାଲୁଥାଏ ପୂଜାବିଧି ଆଉ ଆମର ଏପଟେ ଚାଲୁଥାଏ ପକୁଡ଼ିକୁ ଚା ମାଡ଼, ଆଉ ତା ସହିତ ଚାଲିଥିଲା ଟିକେ ଏପଟର ଟିକେ ସେପଟର ଗପ। ତାପରେ ଭୋଗକୁ ଦେଖି ମୋତେ ଆଉ ଟିକେ ଖାଇବାକୁ ମନ ହେଲା। ମୋତେ ଭାରି ଭଲ ଲାଗେ ସେଉ, ବୁନ୍ଦି ଆଉ ଉଖୁଡ଼ା। ସେଠୁ ସମସ୍ତଙ୍କ ଅପେକ୍ଷାର ହେଲା ଅବସାନ, ପୂଜାର ହେଲା ସମାପନ ଆଉ ଆରମ୍ଭ ହେଲା ଭୋଜି। ମୋତେ ମୋ ଶାଶୁଘର ଗାଁ ବୁଲି ସତରେ ବହୁତ ଖୁସି ଲାଗିଲା। ଗାଁର ପୋଖରୀ, ଗାଁ ମନ୍ଦିର, ଗାଁ ଇସ୍କୁଲ ଆଉ ଗାଁ ପରିବେଶ। ମୁଁ ମୋ ମନର ଗୋଟିଏ ଛୋଟିଆ ଅଂଶକୁ ସେଠି ଛାଡ଼ି ଆସିଲି।